ସକାଳ ଖବରରେ ଆପଣମାନଙ୍କୁ ସ୍ୱାଗତ। ଆଜି 3 ତାରିଖ ଗୁରୁବାର। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ 11ଟି ବଡ଼ ଖବର। ନମ୍ବର 1, ଆଉ 200 ନୁହେଁ, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଏବେ 1200 ଟଙ୍କା ଫାଇନ୍। ବାହାରେ ଛେପ ପକାଇବା ଦଣ୍ଡନୀୟ ଅପରାଧ। ଏବେ ଅଧିକ ଜରିମାନା ଆଦାୟ କରିବ ବିଏମ୍ସି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ତଣ୍ଡ ଗଣିବେ ଲୋକେ। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ, ବିଏମ୍ସି, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ଆଦାୟ ହେଉଥିବା ଜରିମାନା ରାଶିକୁ 200ରୁ 1200 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର କରୁଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ନମ୍ବର 2, ସ୍ତନ୍ୟପାନ କରାଉଥିବା ମା'ଙ୍କୁ ମିଳୁ ୱାର୍କ ଫ୍ରମ୍ ହୋମ୍ ସୁବିଧା, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ସ୍ଥିତି ହୋଇଛି। ଏପରି ସ୍ଥଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ପରାମର୍ଶ ଦିଆଯାଇଛି। ସ୍ତନ୍ୟପାନ କରାଉଥିବା ମା'ଙ୍କୁ ଏକ ବର୍ଷ ପାଇଁ ୱାର୍କ ଫ୍ରମ୍ ହୋମ୍ ସୁବିଧା ପ୍ରଦାନ କରିବା ଉପରେ କେନ୍ଦ୍ର ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। 2017 ମାତୃତ୍ୱ ଲାଭ ସଂଶୋଧିତ ଅଧିନିୟମ ଧାରା 5 ଅନୁସାରେ ସ୍ତନ୍ୟପାନ କରାଉଥିବା ମା'ଙ୍କୁ ଏଭଳି ସୁବିଧା ସୁଯୋଗ ଦେବାକୁ କୁହାଯାଇଛି। ମାତୃତ୍ୱ ଲାଭ କରିଥିବା ମା'ଙ୍କର ଯଦି କାମ ଘରେ ରହି କରିହେବା ଉପଯୋଗୀ, ତେବେ ତାଙ୍କୁ ଏଭଳି କରିବାକୁ କୁହାଯିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ସୂଚନାଯୋଗ୍ୟ, ମାତୃତ୍ୱ ଲାଭ ଆଇନ ଅନୁସାରେ ମା'ଙ୍କୁ 12 ସପ୍ତାହରୁ 16 ସପ୍ତାହ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରାଯାଉଛି। ନମ୍ବର 3, କେନ୍ଦ୍ର ସରକାର କମ୍ପାନୀମାନଙ୍କଠାରୁ ଟିକା ଆଣି ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ। କରୋନାକୁ ମାତ ଦେବା ପାଇଁ ଟିକାକରଣକୁ ଜୋରଦାର କରାଯାଉଛି। ତେବେ ଅଧିକାଂଶ ସ୍ଥାନରେ ଟିକାର ଅଭାବ ପାଇଁ ଟିକାକରଣ ବାଧାପ୍ରାପ୍ତ ହେଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, କେନ୍ଦ୍ର ସରକାର କମ୍ପାନୀମାନଙ୍କଠାରୁ ଟିକା ଆଣି ରାଜ୍ୟ ସରକାରଙ୍କୁ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଆଜି ଦେଶର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଏ ନେଇ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରକାଶ ଯେ, ଟିକା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଟିକା ସଙ୍କଟ ଦୂର କରିବା ପାଇଁ ନବୀନ ସମସ୍ତଙ୍କୁ ଚିଠି ଲେଖିବା ସହ ସମସ୍ତଙ୍କ ସହମତି ଲୋଡ଼ିଛନ୍ତି। ନମ୍ବର 4, ଇଚ୍ଛାମୃତ୍ୟୁ ଆବେଦନର କିଛି ଘଣ୍ଟା ପରେ ବିରଳ ରୋଗରେ ପ୍ରାଣ ହରାଇଲା 9 ବର୍ଷର ବାଳକ। ସମସ୍ତଙ୍କୁ ଆନ୍ଦୋଳିତ, ବିଚଳିତ କରିବା ଘଟଣା ସାମ୍ନାକୁ ଆସିଛି। ବିରଳ ରକ୍ତଜନିତ ରୋଗରେ ପୀଡ଼ିତ ଥିବା ଜଣେ 9 ବର୍ଷୀୟ ବାଳକ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ପୁଅ ବିରଳ ରୋଗରେ ଆକ୍ରାନ୍ତ ହୋଇଥିବାରୁ ମା ଜଣକ କର୍କଟ ରୋଗ ତା ପାଇଁ ଇଚ୍ଛାମୃତ୍ୟୁର ଆବେଦନ କରିଥିଲେ। ନମ୍ବର 5, ଟିକା ନ ନେଲେ ଦରମା ବନ୍ଦ। କୋଭିଡ ଟିକାକରଣକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶର ଫିରୋଜାବାଦ ଜିଲ୍ଲା ପ୍ରଶାସନ ଟିକାକରଣ ନ ନେଲେ ସରକାରୀ କର୍ମଚାରୀ ସେମାନଙ୍କର ଦରମା ପାଇବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି ଯେ, ଜିଲ୍ଲା ମାଜିଷ୍ଟ୍ରେଟ୍ ଟିକାକରଣ ନାହିଁ, ଦରମା ନାହିଁ ବୋଲି ଏକ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ, ଯଦି ଜଣେ କର୍ମଚାରୀ କୋଭିଡ ଟିକା ନ ନିଅନ୍ତି, ତେବେ ବିଭାଗ କାର୍ଯ୍ୟ ଆରମ୍ଭ କରିବ ଏବଂ ମେ ମାସ ପାଇଁ ସେମାନଙ୍କର ଦରମା ବନ୍ଦ କରିବ ବୋଲି ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି। ନମ୍ବର 6, କରୋନା ମୃତ୍ୟୁର ପଛୁଆ ହିସାବ। 8399 ପଜିଟିଭ୍। ପଜିଟିଭ୍ ହାର ଏବେ ବି 12%। ଗ୍ରୀନ୍ ଜୋନ୍କୁ ଖସିଲା ନୂଆପଡ଼ା, ଦେବଗଡ଼। ରାଜ୍ୟରେ ଗତ କିଛି ଦିନ ହେବ କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ମାତ୍ର ଏହି ମୃତ୍ୟୁ ସବୁ ଅତି କମରେ 2 ସପ୍ତାହ ପଛର ହେବ ବୋଲି ଅନୁମାନ କରାଯାଉଛି। ଗତ ମେ ମାସର ପ୍ରଥମ ସପ୍ତାହରେ ଦୈନିକ ମୃତ୍ୟୁ ସଂଖ୍ୟା 20 ତଳେ ଦର୍ଶାଯାଉଥିଲା। ଦ୍ୱିତୀୟ ସପ୍ତାହରେ ଏହା 20 ପାର କରିବା ସହିତ ତୃତୀୟ ସପ୍ତାହରେ ହାରାହାରି ଦୈନିକ 25 ଛୁଇଁଥିଲା। ତୃତୀୟ ସପ୍ତାହରେ 35 ସଂଖ୍ୟା ଛୁଇଁଥିବା ବେଳେ ଚଳିତ ମାସ ଆରମ୍ଭରୁ ଏହା 40 ଛୁଇଁଛି, ଯାହାକି ଏପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ଦୈନିକ କରୋନା ମୃତ୍ୟୁ। ନମ୍ବର 7, ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲା ନୂଆ ସେକ୍ସନ, ଏମ୍ବିପିୱାଇ କୋଭିଡ୍। କରୋନାରେ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କୁ ଓଡ଼ିଶା ସରକାର ମାସିକ ଆର୍ଥିକ ସହାୟତା ପ୍ରଦାନ କରିବେ। ସେହିପରି କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପତ୍ନୀଙ୍କୁ ବି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଅନାଥ ହୋଇଥିବା ପିଲାର ଆୟର ସୀମା ନାହିଁ। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ ଏକ ସେକ୍ସନ ଯୋଡ଼ି ହେଲା, ଯାହା ଏମ୍ବିପିୱାଇ କୋଭିଡ୍। ଏଥିରେ ଅନାଥ ପିଲା ମାସିକ 500 ଟଙ୍କା ପାଇବେ।